ମା ଆସୁଛି। ସବୁବେଳେ ଯେତେବେଳେ ବାହାରିଲି ସବୁବେଳେ ପଛୁ ଡାକିଲା କଣ? ଏଇଟା ରଖିଥା, ଖରା ହଉଛି, ଟିକେ ବାଟରେ ଗଲାବେଳେ ଥଣ୍ଡା ପିଇକି ଯିବୁ। ହ୍ୟାଲୋ ମା, ତୋ ପୁଅ କଣ ଆଉ ଛୋଟ ହେଇକି ଅଛି? ତୋ ପୁଅ ସହରରେ ବଡ ଚାକିରି କଲାଣି, ଆଉ ପଇସାରେ କଣ ଅଭାବ? ତୁ ନେ ପଇସା ରଖିଥା, ତୁ କଣ ଆଣିବୁ? ବାୟାରେ ମନେ ରଖିଥା, ତୁ କାଲି ବି ଯେମିତି ମୋ ପାଇଁ କୁନି ବାୟା ଥିଲୁ, ଆଜି ବି ସେମିତି କୁନି ବାୟା ଅଛୁ। ଯେତେ ବଡ ହେଲେ ବି ପୁଅ ମା ପାଇଁ ସବୁବେଳେ ସେଇ କୁନି ବାୟା ହେଇକି ଥାଏ। ହଉ ଲୋ ମା, ଦେ ମୁଁ ଏଇ ପଇସାକୁ ରଖୁଛି, ମୋର ଟ୍ରେନ୍ ଟାଇମ୍ ହେଲାଣି, ମତେ ଟିକେ ଛାଡେ ହେଲା। ମୁଁ ଆସୁଛି ମୋ ମା ଟା ବା। ଜଗା ତତେ ଘଣ୍ଟ ଘୋଡେଇକି ରଖିଥାନ୍ତୁ ମୋ ବାୟା। ହଉ ମୁଁ ଆସୁଛି। ହଉ ଠିକ ଟାଇମ୍ ରେ ଖାଇବୁ।